ଅମିତ ଶାହା ଯେତେବେଳେ ଏଠି ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀମାନଙ୍କ ସାଙ୍ଗରେ ବସିଥିଲେ, ଦୁର୍ବାର ଆନ୍ଦୋଳନର କଥା କହିକି ଯାଇଛନ୍ତି। ବର୍ତ୍ତମାନ ଆରମ୍ଭ ହୋଇଛି ପଞ୍ଚାୟତ ସ୍ତରର ଆନ୍ଦୋଳନ, ବିଭିନ୍ନ ଦୁର୍ନୀତି, ଭ୍ରଷ୍ଟାଚାର, ପ୍ରଧାନମନ୍ତ୍ରୀ ଆବାସ ଲୋକମାନଙ୍କ ପାଖରେ ନ ପହଞ୍ଚିବା, ଅନେକ ପ୍ରକାର ଏ ସରକାରର ଅପାରଗତାକୁ ନେଇକରି 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏ ମାସ ସାରା ଭାରତୀୟ ଜନତା ପାର୍ଟି ପଞ୍ଚାୟତ ସ୍ତରରେ ଆନ୍ଦୋଳନ କରିବ। ପୁଣି ପରବର୍ତ୍ତୀ ସମୟରେ ଆମେ ସେ ଆନ୍ଦୋଳନକୁ ବିଭିନ୍ନ ବ୍ଲକ ସ୍ତରକୁ ନେବୁ, ତାପରେ ପୁଣି ତାକୁ ଜିଲ୍ଲା ସ୍ତରକୁ ନେବୁ, ଏବଂ ସର୍ବଶେଷରେ ରାଜ୍ୟ ସ୍ତରରେ ହେବ। ତେଣୁ ଏ ପ୍ରକାରର ଏକ ଆହ୍ୱାନ ଭାରତବର୍ଷର ଭାରତୀୟ ଜନତା ପାର୍ଟିର ନେତା ଅମିତ ଶାହାଜୀ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ମନ୍ତ୍ର ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ପ୍ରତ୍ୟେକ ବୁଥରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ବିଜୟ ପ୍ରାପ୍ତ ହେବ, ସେଥିପାଇଁ ଭାରତୀୟ ଜନତା ପାର୍ଟି କେନ୍ଦ୍ରଠୁ ଆରମ୍ଭ କରି ବୁଥ ସ୍ତର ପର୍ଯ୍ୟନ୍ତ କାମ କରୁଛନ୍ତି। ତେଣୁ କାହା ମନରେ କିଛି ଦ୍ୱନ୍ଦ୍ୱ ନାହିଁ, ତାହା ଏକ ପ୍ରଶାସନିକ ସାକ୍ଷାତ, ତା ସାଙ୍ଗରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟର କୌଣସି ସମ୍ପର୍କ ନାହିଁ। ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ, ଏଠି ପ୍ରମୁଖ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ, ତୃଣମୂଳ ସ୍ତରରୁ ପାର୍ଟିକୁ ସଂଗଠନ କରିବ, ସୁଦୃଢ଼ କରିବ, 2024 ନିର୍ବାଚନ ଭାରତୀୟ ଜନତା ପାର୍ଟି ଜିତିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବ। ଦେଖନ୍ତୁ, ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ଗୋଟିଏ କଥା କହନ୍ତି ଯେ ଭାରତବର୍ଷର ସ୍ୱାର୍ଥରେ ଯେତେ ଗୁଡ଼ିଏ କଥା ଆସିବ ତା ଦେହରେ ବିରୋଧୀ ଦଳକୁ ମଧ୍ୟ ସେ ଆପ୍ରୋଚ୍ କରନ୍ତି ଯେ ତୁମେ ବି ଏହାକୁ ସମର୍ଥନ କର। ଭାରତବର୍ଷର ସ୍ୱାର୍ଥ ପାଇଁ ସାରା ଭାରତରେ ଥିବା ସବୁ ରାଜନୈତିକ ଦଳ ଏକାଠି ହେବାର ଆବଶ୍ୟକତା ଅଛି, ଯେଉଁଥିରେ କିଛି କିଛି ଲୋକ ରାଜି ହେଉଛନ୍ତି, ସମର୍ଥନ କରୁଛନ୍ତି। ଇଏ ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲକ୍ଷ୍ୟ ଯେ ଆମେ ଭାରତର କୌଣସି ନିର୍ଣ୍ଣୟ ନେବା, ସେଥିରେ ଭାରତରେ ଥିବା ସବୁ ରାଜନୈତିକ ଦଳ, ବିରୋଧୀ ଦଳ ଆମ ସାଙ୍ଗରେ ଏକଜୁଟ ହୁଅନ୍ତୁ। ଏ ନିର୍ଣ୍ଣୟ ଭାରତବର୍ଷର, ଏ ନିର୍ଣ୍ଣୟ ହେଉଛି ଭାରତବର୍ଷର ଅସ୍ମିତାର। ତେଣୁ ଯେଉଁମାନେ ଅସ୍ମିତା ସାଙ୍ଗରେ ଯୋଡ଼ି ହେଲେ, ଇଏ ନିଶ୍ଚିତ ଭାବରେ ଭାରତ ପାଇଁ ଏକ ଭଲ ଘଟଣା। ତେଣୁ ସମସ୍ତେ ନରେନ୍ଦ୍ର ମୋଦିଙ୍କର ଯେଉଁ ଲକ୍ଷ୍ୟ ଅଛି, ଯେତେବେଳେ ଭାରତର ସ୍ୱାର୍ଥର କଥା ଆସୁଛି, ସମସ୍ତେ ତା ଦେହରେ ଯୋଡ଼ି ହେବାର ଆବଶ୍ୟକତା ଅଛି। ଯେଉଁମାନେ ଯୋଡ଼ି ହେଲେ ସେମାନେ ଧନ୍ୟବାଦର ପାତ୍ର। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିଜୁ ଜନତା ଦଳର ପ୍ରମୁଖ ବିରୋଧୀ ଦଳ। ଏଠି ଭାରତୀୟ ଜନତା ପାର୍ଟି 2014 18% ଭୋଟରେ ଥିଲାବେଳେ 2019 36% ଭୋଟରେ ଆସି ଏଥର 1 ନମ୍ବର ହୋଇ ଲଢ଼େଇ କରିବ, ଏବଂ ଭାରତୀୟ ଜନତା ପାର୍ଟି ବିଜୟଶ୍ରୀ ପ୍ରାପ୍ତ ହେବ।